ପିଲାମାନେ ତୁମମାନଙ୍କୁ ପିଏମ୍ ଟୁଟାଲ ୟୁଟ୍ୟୁବ୍ ଚ୍ୟାନେଲ୍ କୁ ସ୍ୱାଗତ। ପିଲାମାନେ ତୁମମାନେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସିଲଣି, ତେଣୁକରି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣେଇବ କେମିତି କ'ଣ ହେଲା ତୁମର ଆଜି ବିଜ୍ଞାନ ପରୀକ୍ଷା, ଏବଂ ଆଉ ଯାହା ବି କିଛି ବିଜ୍ଞାନ ଟିକେ ଭୁଲ ହେଇଛି ସେଗୁଡ଼ାକ ଆଉ ଦେଖିବା ପାଇଁ କି ସମୟ ନଷ୍ଟ କରିବନି। କାଲିର ଯେଉଁଟା ରହିଛି ଯେଉଁଟାକି ସୋସିଆଲ୍ ସାଇନ୍ସ, ପିଲାମାନେ ତା'ର ପ୍ରସ୍ତୁତିରେ ଲାଗି ପଡ଼ିବ। ମୁଁ ତୁମକୁ କହିଥିଲି ବୋଲେ ବିଜ୍ଞାନ ଯେତେବେଳେ ଲେଖିବ ସବଜେକ୍ଟ ପାଇଁ ଟାଇମ୍ ଅଣ୍ଟିଲା ଅଣ୍ଟିବନି, ଆଉ ସେମିତି ବାସ୍ତବିକ କିଛି ଅସୁବିଧା ହେଇଛି କି ନାହିଁ ସେଇଟା ମଧ୍ୟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆମେ ସୋସିଆଲ୍ ସାଇନ୍ସର ପ୍ରଥମେ ସେଟ୍ ଗୋଟେ କରିବା, ବୁଝିପାରୁଛନ୍ତି? ଏ ପ୍ରକାରରେ ମୁଁ ଚାରୋଟି ଯାକ ସେଟ୍ ଦେବି, ଦୁଇଟି ସେଟ୍ ଏଥିରେ ଅପଲୋଡ଼ ହେଉଛି, ଆଉ ଦୁଇଟି ଆମର ଅଲଗା ଚ୍ୟାନେଲ୍ ଯେଉଁ ରହିଛି ପି ଆର୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଅପଲୋଡ଼ ହେଇଛି, ତେଣୁକରି ତାକୁ ମଧ୍ୟ ଯାଇ ଦେଖିଦେବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ଇତିହାସ ଭୂଗୋଳରେ କେମିତି କ'ଣ କୋଶ୍ଚିନ୍ ଆସୁଛି ସବଜେକ୍ଟ ପାର୍ଟରେ। ପିଲାମାନେ ଯିବା ଦେଖିବା ଭୂଗୋଳରେ କେମିତି କ'ଣ ପ୍ରଶ୍ନ ଆସିବା ଯାଉଛି ସବଜେକ୍ଟ ପାର୍ଟରେ। ପିଲାମାନେ ଦେଖ, ଏକ ନମ୍ବର ପ୍ରଶ୍ନରେ ଯେଉଁ 4 ମାର୍କର ପ୍ରଶ୍ନ ଆସୁଛି ଲଙ୍କୋସ୍ତିନ, ଲଙ୍କୋସ୍ତିନ ପାଇଁ ଯେତେବେଳେ ପ୍ରିପାରେସନ୍ ହେବ ପ୍ରଥମେ ନଦୀ ଆଉ ହ୍ରଦକୁ ପଢ଼ିକି ସାରିବ, ବୁଝିପାରୁଛ? ଯେଉଁ ନଦୀ ରହିଛି ଗଙ୍ଗା ନଦୀର ଉତ୍ପତ୍ତି ଓ ଗତିପଥ ବର୍ଣ୍ଣନା କର, ଆଉ ଯାହା ସବୁ ରହିଛି ସେଗୁଡ଼ା ସବୁ ଭଲ ଭାବରେ ପଢ଼ିକି ଅଭ୍ୟାସ କରିନେବ। ତା'ପରେ ପିଲା ଦେଖ, ଆଗ୍ନେୟ ଉଦ୍ଗୀରଣ ପରିଚାଳନାଗତ ପ୍ରତିଷେଧ ବ୍ୟବସ୍ଥା ଗୁଡ଼ିକ କ'ଣ ଲେଖ, ତା ସହିତ ମଧ୍ୟ ହିମାଳୟର ଯେଉଁ ଶିଳାଲେଖ ହିମାଚଳ ହିମାଦ୍ରି ରହିଛି, ଆଉ ଦାକ୍ଷିଣାତ୍ୟ ମାଳଭୂମି, ଏସବୁ କୋଶ୍ଚିନ୍ ତୁମର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ସବୁ କଭର କରିକି ଯିବ। ତା'ପରେ ପିଲା ମୋତେ ଦେଖ, ପାର୍ଥକ୍ୟ ଦର୍ଶାଅ, ପିଲେ ପାର୍ଥକ୍ୟ ଦର୍ଶାଅ କାରଣ ଦର୍ଶାଅ ଯାହା ବି ହେଲେ ଆସିବ, ତେଣୁକରି ମାଇଣ୍ଡ ମେକଅପ୍ କର କେମିତି ତାକୁ କଭର କରିବ। ପାର୍ଥକ୍ୟ ଦର୍ଶାଅ ଯେମିତି ଅଛି କି ପ୍ରାକୃତିକ ବିପର୍ଯ୍ୟୟ, ମନୁଷ୍ୟଗତ ବିପର୍ଯ୍ୟୟ, ପଶ୍ଚିମ ବାହିନୀ ନଦୀ, ପୂର୍ବ ବାହିନୀ ନଦୀ, ଏସବୁ ଯେଉଁ ରହିଛି ଆକୁ ତୁମେ ଭଲ ଭାବରେ କଭର କରିବ। ତା'ପରେ ପିଲେ ଦେଖ, ରହିଛି କାରଣ ଦର୍ଶାଅ, କ'ଣ ବୋଲେ କାରଣ ଦର୍ଶାଅ, କାରଣ ଦର୍ଶାଅ ମଧ୍ୟ ପରୀକ୍ଷାରେ ଆସିବ। ଶିଳାସ୍ତରରେ କମ୍ପନ ସୃଷ୍ଟି ହୁଏ କାହିଁକି, ଉପଦ୍ୱୀପୀୟ ନଦୀ ଗୁଡ଼ିକ ଚିରସତା ନୁହନ୍ତି କାହିଁକି, ଏଇ ଟାଇପ୍ର ସବୁ ଲଙ୍କ କୋଶ୍ଚିନ୍ ପଢ଼ିବାକୁ ଯାଉଛି। ତା'ପରେ ପିଲା ଦେଖ, 4 ମାର୍କର ପ୍ରଶ୍ନ, ଯେଉଁ 4 ନମ୍ବର ଆସୁଛି 3 ମାର୍କର ପ୍ରଶ୍ନ, ଭାରତୀୟ ଅର୍ଥବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର, ଯେଉଁଟାକି ଅର୍ଥନୀତିରେ ଆସୁଛି। ପିଲେ ଅର୍ଥନୀତି ପଢ଼ିବାକୁ ଭୁଲି ଯିବନି, ପ୍ରାୟ ପିଲା ଭୁଲି ଯାଆନ୍ତି, ପଢ଼ିବାକୁ ମନେ ପଡ଼େ ନାହିଁ, ତେଣୁକରି ତାକୁ ମଧ୍ୟ କଭର କରିବ, କାହିଁକିନା ତା ଦେହରୁ 3 ମାର୍କର ଗୋଟେ କୋଶ୍ଚିନ୍ ଆସିବ, ତା ସହିତ 2 ମାର୍କର ଗୋଟେ ମଧ୍ୟ ପ୍ରଶ୍ନ ଆସିବ। ଦେଖିଥିବ ପିଲେ, ଯେମିତିକି ଆସିଛି ଜାତୀୟ ଆୟ, ମୁଣ୍ଡପିଛା ଆୟ, ପାର୍ଥକ୍ୟ ଦଶା, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର। ତା'ପରେ ପିଲା ଆଉ ଗୋଟେ ଦେଖ, ତା'ମାନେ ଅର୍ଥନୀତିରୁ କେତେ ମାର୍କ ଆସିଲା, 2, 2, 4, 3, 7 ମାର୍କର କୋଶ୍ଚିନ୍ ଆସୁଛି, ବୁଝିପାରୁଛ ନା ଏ ସବଜେକ୍ଟ ପାର୍ଟରେ, ତେଣୁକରି ତାକୁ ଯାହା ବି ହେଲେ କଭର କରିକି ଯିବ। ଦେଖିଦେଲ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ପ୍ରିପାରେସନ୍ରେ ଲାଗିପଡ଼। ମୁଁ ମଧ୍ୟ ଚେଷ୍ଟା କରୁଛି 4ଟା ଯାକ ସେଟ୍ର ସବଜେକ୍ଟ ପାର୍ଟର କୋଶ୍ଚିନ୍ ଅପଲୋଡ଼ କରିବା ପାଇଁ, ଏବଂ ତା ସହିତ ମଧ୍ୟ MCQ ବଟନ୍ କୋଶ୍ଚିନ୍ ନେଇକି ଆସିବା ପାଇଁ। ତେଣୁକରି ଯେଉଁମାନେ ଚ୍ୟାନେଲ୍ରେ ନୂଆ କରିଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେଲେ ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଇତିହାସକୁ। ପିଲାମାନେ ଦେଖ, ଇତିହାସ ଯେତେବେଳେ ପ୍ରିପାରେସନ୍ ହେବ, ଯେମିତି ଗୋଟେ କୋଶ୍ଚିନ୍ ଆସିଛି ଲଙ୍ଗ କୋଶ୍ଚିନ୍, ଆଡଲଫ ହିଟଲର କିଭଳି ଜର୍ମାନୀର ଏକଛତ୍ରବାଦ ଶାସନ ହୋଇପାରିଲେ, ନଚେତ ନାହିଁ ତା'ର ଅର୍ କୋଶ୍ଚିନ୍ ଦେଖ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ନିଷ୍କ୍ରିୟତା କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗଦର୍ଶନ କରିଥିଲା। ତା'ପରେ ଆଉ ମଧ୍ୟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଫଳାଫଳ, ଜାତିସଂଘର ବିଫଳତା, ବୁଝିପାରୁଛନ୍ତି? ଏଇ ଟାଇପ୍ର ସବୁ କୋଶ୍ଚିନ୍ ଯେଉଁ ରହିଛି, ଅଫିମ ଯୁଦ୍ଧ, ଚିନା ଚିନା ଚତୁର୍ଭୁଜ ଗୋଟେ କ'ଣ କୋଶ୍ଚିନ୍ ଅଛି, ଚିନା ତରଭୁଜ ଚତୁର୍ଗଣ ନା କ'ଣ ଏମିତି ଗୋଟେ କୋଶ୍ଚିନ୍ ଅଛି, ମନେ ପଡ଼ୁନି ମୋର ସେଇଟା, ବୁଝିପାରୁଛନ୍ତି? ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିକି ଯିବ ପରୀକ୍ଷା ପାଇଁ, ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଅନେକ ଦେଶର ସରକାର ଲୋକଙ୍କ ଉପରେ ଟିକସ ବସାଇଥିଲେ କାହିଁକି, ଏହାର ପରିମାଣ କ'ଣ ହେଲା? ତା'ପରେ ଦେଖ ପିଲା, ଅଛି ଫାସିବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା ନିମନ୍ତେ କିଏ କି ପଦକ୍ଷେପ ନେଇଥିଲେ, ଏଇଟା ମଧ୍ୟ ପିଲେ ଲଙ୍ଗ କୋଶ୍ଚିନ୍ ଗୋଟେ ଆସେ ଫାସିବାଦ ଉପରେ, ତେଣୁ ତାକୁ ମଧ୍ୟ ପ୍ରିପାରେସନ୍ ହେଇକି ଯିବ। ତା'ପରେ ପ୍ରଶ୍ନ ଦେଖ ରହିଛି, ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା, ଏହାକୁ କେବେ ସ୍ୱାଧୀନ, ଏହା କେବେ ସ୍ୱାଧୀନ ହେଲା? ତା'ପରେ ପିଲେ ଦେଖ, ଏଇ କୋଶ୍ଚିନ୍ଟା ତୁମମାନଙ୍କ ସହଜ କୋଶ୍ଚିନ୍, ପ୍ରାୟ ପିଲାଙ୍କୁ ଆସେ, କେଉଁମାନଙ୍କୁ କଳାକୃତା ବାହିନୀ କୁହାଯାଉଥିଲା, ବୁଝିପାରୁଛ? ଏଇ ସେ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ, ନଚେତ ନାହିଁ ଇତିହାସ ଭୂଗୋଳ ପ୍ରାୟ ପିଲା ଖରାପ କରନ୍ତି, ପ୍ରାୟ ପିଲା। ଯଦି 100 ପିଲା 100ଟା ପିଲା ଇତିହାସ ଭୂଗୋଳ ପରୀକ୍ଷା ଦେଉଥିବେ, ତା'ହେଲେ ଲେଖିବ 10ରୁ 15ଟା ପିଲା ଭଲ କରନ୍ତି, ଆଉ 85% ପିଲା କ'ଣ କରନ୍ତି, ଇତିହାସ ଭୂଗୋଳକୁ ଖରାପ କରନ୍ତି, କାହିଁକିନା ବହୁତ ଗୁଡ଼ାଏ ଘୋଷିକରି ମନେ ରଖିବାକୁ ପଡ଼େ, ବୁଝିପାରୁଛନ୍ତି? ତେଣୁକରି ଚେଷ୍ଟା କର, ନବମର ତ ଯାହା ହେଇସାରିଲା ହେଇସାରିଲାଣି, କିନ୍ତୁ ଦଶମକୁ ମାଇଣ୍ଡ ମେକଅପ୍ କରିବ, ଫାଷ୍ଟ ଗୋଟେ ଇତିହାସ ଭୂଗୋଳ ପାଇଁ ଅଲଗା ପ୍ରକାରର ରଣନୀତି କରିବ, ଯାହାଫଳରେ କି ପରୀକ୍ଷାରେ ତୁମର ଭଲ ମାର୍କ ଆସିବ, ବୁଝିପାରିଲେ ପିଲାମାନେ? ଆଉ ଦେଖି ପିଲା ଦେଖ, ରାଜନୀତି ବିଜ୍ଞାନ ଯେଉଁ ଭଳିଆ ପ୍ରଶ୍ନ ଆସୁଛି ଆମର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେତେ ପ୍ରକାର କ'ଣ କ'ଣ, ଅର୍ କୋଶ୍ଚିନ୍ ଦେଖ, କେନ୍ଦ୍ର ମୁଖ୍ୟ ଶାସନ କମିଶନର ଓ ଅନ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ ସମ୍ପର୍କରେ ଆଲୋଚନା କର। ଆଉ ଟିକେ କୋଶ୍ଚିନ୍ ରହିଗଲା, ଯିବା ଦେଖିବା। ଆଉ ପ୍ରଶ୍ନ ସେଠି ଦେଖ, ସାମାଜିକ ଅର୍ଥନୈତିକ କର୍ତ୍ତବ୍ୟର 2 କୋଟି ଲକ୍ଷ୍ୟ ଲେଖ, ନଚେତ ନାହିଁ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ମାନବାଧିକାର ସମ୍ପର୍କିତ ଭିଏନ୍ ଘୋଷଣାନାମା କେବେ କାର୍ଯ୍ୟକାରୀ କରାଗଲା, ଆଉ ଏଥିରେ କ'ଣ ଦର୍ଶାଗଲା?
दुई मार्किया प्रश्न बेले दुई मार्किया टाइप रो क्वेश्चन आसी हो जाउची काहा को जनस्वार्थ मामला कहा जाए नहले ना कहा पाखे आवेदनकारी सूचना पाइबा आवेदन करेंगे क्यों मैंने बिना फीस रे आवेदन करेंगे देख ल पाने को टाइप रो प्रश्न आसी हो जाउची ए टाइप रो प्रिपेरेसन कह आउ जहाँ किसी आवश्यकता रही तुम मानक जोगेदेवी पूर्व एम सी क्यू पैटर्न क्वेश्चन सब्जेक्ट क्वेश्चन अपलोड होती तुम अभ्यास परिसर भितर को नियो देख इत सब गोल भल कर आ गए पिला कथा कही रखुच्छी भूगोल जो मानचित्र आसो भल भाव प्रिपेयर हो जाओ।